ଶୀତ ଦିନ ଆସିଯାଇଛି। ଏବେ ଆମର ସ୍କିନ୍ ଉପରେ ପ୍ରୋବ୍ଲେମ୍ ଅଛି। କ'ଣ ପ୍ରୋବ୍ଲେମ୍ ନା ନେଡ଼ି ଫାଟିବ, ଚର୍ମ ଏ ଯେଉଁ ଆମ ଚର୍ମ ଫାଟିବ, ଓଠ ଫାଟିବ, ଏସବୁ ସମସ୍ୟା ଦେଖା ଦେଇପାରେ। ସମସ୍ତଙ୍କର ନୁହେଁ, କେତେ ପ୍ରାୟ ଲୋକଙ୍କର ଏହି ସମସ୍ୟା ଦେଖାଦେଇଥାଏ। ତ ଏହି ସମୟରେ ବି ଆପଣଙ୍କର ସ୍କିନ୍ ଶୁଖିଲା ଶୁଖିଲା ଲାଗେ। ଏ ଶୁଖିଲା ଶୁଖିଲା ଲାଗିବା ପାଇଁ ଆପଣଙ୍କ ଚେହେରାରେ ଟିକେ ଗ୍ଲୋ କମି ଯାଇଥାଏ। ଯେଉଁ ଗ୍ଲୋଟା ଆପଣ ଖରାଦିନେ, ଅନ୍ୟ ସମୟରେ ଆପଣ ଗ୍ଲୋ ଏବଂ ଚମକ ଆସିଥାଏ, ଉଜ୍ଜଳ ଆସିଥାଏ, ଜଣେ ଦେଖିଲେ ଖୁସି ଲାଗିଥାଏ, କିନ୍ତୁ ସେଇ ଗ୍ଲୋଟା କମିଯିବାରୁ ଆପଣଙ୍କର ପର୍ସନାଲିଟିଟା ଟିକେ କମି ଯାଇଥାଏ। ତେଣୁକୁ ଏଇ ସମୟରେ ଏକ କ୍ରିମ୍, ଯାହାର ନାମ ପ୍ରସାଦିନୀ, ଏହି ପ୍ରସାଦିନୀ ଲଗାଇବା ଦ୍ୱାରା ଆପଣଙ୍କର ଓଠ ଫାଟିବା ଏବଂ ସ୍କିନ୍ ପ୍ରୋବ୍ଲେମ୍, ସ୍କିନ୍ ଫାଟିବା ଏବଂ ନେଡ଼ି ଫାଟିବା, ନେଡ଼ି ଯେଉଁଟା ଫାଟିଥାଏ ପୁରା ମାନେ ଖାଲ ଖାଲ ହୋଇ ଏବଂ ଯେମିତି ଆମର ଭୂମି ଫାଟିଲେ ଯେମିତି ଖରାଦିନେ ସେମିତି ଫାଟି ଯାଇଥାଏ, ଯାହାକୁ ଅସୁନ୍ଦର ଲାଗିଥାଏ, ଲୋକମାନେ ଦେଖିଲେ ନିଜକୁ ଟିକେ ଲୋ ଫିଲ୍ ହୁଏ। ତ ସେଇ ସମସ୍ୟାକୁ ସମାଧାନ ଆଣିଛି ପ୍ରସାଦିନୀ କ୍ରିମ୍। ଏଇଟା ହେଉଛି ଆୟୁର୍ବେଦିକ କ୍ରିମ୍। ଏଇଥିରେ ମିଶିଛି ଚନ୍ଦନ, ହରିଡ଼ା, ହଳଦୀ, ଏସବୁ ମିଶି କରିଥାଏ, ନିମ, ନିର୍ଗୁଣ୍ଡି, ଏସବୁ ଯେତିକ ଯାକ ଆମର ମୋଷ୍ଟ ଆୟୁର୍ବେଦିକ ଗଛ, ତାହାର ଚେରମୂଳ ମିଶିକରି ଏହି କ୍ରିମ୍ଟି ବନାଯାଇଛି। ତାପରେ ଆପଣ ଦେଖିବେ ଯେ ହଳଦୀର ମୁଖ୍ୟ ଭୂମିକା ଗ୍ରହଣ କରିଛି ଏବଂ ନିମ, ଏସବୁ କେତେ ମାତ୍ରାରେ କ'ଣ ପୁରା ସେଇ ଦମରେ ତିଆରି କରାଯାଇଛି, ଯାହାଦ୍ୱାରା କି ଆପଣଙ୍କର ନେଡ଼ି ଫାଟିବା ସମସ୍ୟାକୁ ସମାଧାନ କରିବା ସହିତ ଆପଣଙ୍କର ଫେସ୍କୁ ସଫ୍ଟ ଏବଂ କୋମଳ ଏବଂ ଗ୍ଲୋ ରଖିବ। ଆଉ ତା ସହିତ କେଉଁଠି କଟି ଯାଇଥିବା, କେଉଁଠି କଟା ଦାଗ, ପୋଡ଼ି ଯାଇଥିବା, ଏଇସବୁ ସମସ୍ୟାରେ ବି ଏଇ କ୍ରିମ୍ଟା ଲଗେଇଲେ ସେଇ ରୋଗ ପାଇଁ ହୋଇଥାଏ ଏବଂ ଆପଣଙ୍କ ଗ୍ଲୋ ପାଇଁ କାମ କରିଥାଏ। ତ ଏଇ କ୍ରିମ୍ ବହୁତ କମ୍ ଟଙ୍କାରେ ଆପଣଙ୍କୁ ପାଇଯିବେ। ପ୍ରାୟ ଆପଣଙ୍କୁ 50 ଟଙ୍କା, 45, 50 ଟଙ୍କା ଏଇସବୁ ଜିନିଷ ଆପଣ ପାଇବେ, ଯାହାର ନାମ ହେଉଛି ପ୍ରସାଦିନୀ। ପ୍ରସାଦିନୀ, ଯାହାକି ପ୍ରସାଦ ତୁଲ୍ୟ, ଏଇ ଶରୀର ପାଇଁ ପ୍ରସାଦ ରୂପେ କାମ କରିଥାଏ, ତାର ନାମ ପ୍ରସାଦିନୀ। ଆପଣ ଏଇ କ୍ରିମ୍ଟାକୁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ଆପଣ ବ୍ୟବହାର କରିପାରିବେ ମାତ୍ର 50 ଟଙ୍କାରେ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ଏହିପରି କେତେ କେତେ ମେଡ଼ିସିନ ଅଛି, କ୍ରିମ୍ ଅଛି, ଆଉ ଆପଣ ଚାଲିଚଳନ, ସଦାଚାର ପରିପାଳନ ଉପରେ ଏହି ଚ୍ୟାନେଲ ଆପଣଙ୍କୁ ଆଣିଦେବ ଏକ ଜୀବନର ସୁଖ ସମ୍ଭାର, ଯାହାଦ୍ୱାରା କି ଆପଣ କମ ଯେଉଁଟା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ୟୁଜ୍ କଲେ ମଧ୍ୟ ଆପଣ ସେଇ ସୁଖ ସମ୍ଭାର ପାଇବେନି ଏବଂ ଜିନିଷ ପାଇବେନି। ଏହି ଚ୍ୟାନେଲରେ ଆପଣ ଲାଗି ରହନ୍ତୁ ଏବଂ ନୂଆ ଟପିକ୍ ଗୁଡ଼ିକ ଆଗ୍ରହ ସହିତ ଦେଖି ରହନ୍ତୁ। ଜୟ ଜଗନ୍ନାଥ।